ନମସ୍କାର, ମୁଁ ଶ୍ରୀକାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। 24 ଘଣ୍ଟା ମଧ୍ୟରେ ରାଜ୍ୟକୁ ବେହାଲ କରିବ ବର୍ଷା। ପୁଣି ରାଜ୍ୟକୁ ଘାଣ୍ଟିବ ତୁହାକୁ ତୁହା ବର୍ଷା। ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଲଘୁଚାପରେ ବେହାଲ ହେବ ଆକାଶପଥ ଯେ ଆସନ୍ତା 13ରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଟ୍ରଫ୍ ଲାଇନ୍ ସାହାଯ୍ୟରେ ରାଜ୍ୟରେ ଝଡ଼ ପବନ ସହ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶନା ମନୋରମା ମହାନ୍ତି କହିଛନ୍ତି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ପ୍ରଭୃତି। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ମଙ୍ଗଳବାର ଠାରୁ ବର୍ଷା ଆରମ୍ଭ ହୋଇଯିବ। 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହିସବୁ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ନେଇ ମଧ୍ୟ ସତର୍କ ସୂଚନା କରାଯାଇଛି। 13 ତାରିଖ ବେଳକୁ ପବନର ବେଗ ଅଧିକ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ବୋଲି ମନୋରମା ମହାନ୍ତି କହିଛନ୍ତି। ଏଥିସହିତ ପରବର୍ତ୍ତୀ ଖବର। ବଢ଼ି ଚାଲିଛି ସୁନା ଦର। ଆଜିକାଲିକା ସମୟରେ ସୁନା ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ସୁନାର ମୂଲ୍ୟ ଯେତେ ଅଧିକ ବଢ଼ି ବଢ଼ି ଚାଲିଛି, ଲୋକ ସେତେ ଅଧିକ କିଣି କିଣି ଚାଲିଛନ୍ତି। ଯଦି ଆପଣ ବି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଗତ ଗୋଟିଏ ସପ୍ତାହରେ ଏହାର ମୂଲ୍ୟରେ ହୋଇଥିବା ପରିବର୍ତ୍ତନ ଉପରେ ନଜର ପକାଇବା ଉଚିତ। ଅଗଷ୍ଟ ମାସ ଆରମ୍ଭରୁ ଏକ ବିରାଟ ପରିବର୍ତ୍ତନ ଆସିଛି ଏବଂ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟ ଏକ ନୂତନ ଶିଖରରେ ପହଞ୍ଚିଛି। ଅଗଷ୍ଟ 1ରୁ ଅଗଷ୍ଟ 8 ମଧ୍ୟରେ ସୁନାର ମୂଲ୍ୟ 1700 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି ଏବଂ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 1 ଲକ୍ଷ ଟଙ୍କା ଉପରେ ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ସୁନାର ମୂଲ୍ୟ ଗତ ସପ୍ତାହ ମଧ୍ୟରେ ସମସ୍ତ ରେକର୍ଡ ଭାଙ୍ଗି କରି 10 ଗ୍ରାମ ପିଛା 1,02,250 ଟଙ୍କାରେ ପହଞ୍ଚିଛି, ଯାହାକି ସର୍ବକାଳୀନ ବୃଦ୍ଧି। ଅନେକ ହ୍ରାସ ଏବଂ ବୃଦ୍ଧି ପରେ ସପ୍ତାହର ଶେଷ ବ୍ୟବସାୟ ଦିବସରେ ଏହାର ମୂଲ୍ୟ 1,01,498 ଟଙ୍କାରେ ସ୍ଥିର ରହିଛି ବୋଲି ଖବର ମିଳିଛି। ଏଥିସହିତ ପରବର୍ତ୍ତୀ ଖବର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବଣ୍ଟା ହୋଇଛି ସୁଭଦ୍ରା ଟଙ୍କା। ସମ୍ମାନ ଓ ସମୃଦ୍ଧିର ନାଁ ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନାର ସଫଳତା ମାଆମାନଙ୍କ ମଧ୍ୟରେ ନୂଆ ଆତ୍ମବିଶ୍ୱାସ ରଖିଛି। ସୁଭଦ୍ରା ଯୋଜନାକୁ ଆହୁରି ତ୍ୱରାନ୍ୱିତ କରି ମା ଓ ଭଉଣୀମାନଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲାର ଜୟପୁରଠାରେ ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାରେ ଆଦିକବି ସାରଳା ଦାସଙ୍କ ଭବନଠାରେ ଆୟୋଜିତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସମସ୍ତଙ୍କୁ ବଳଭଦ୍ର ଜନ୍ମ ତଥା ରାକ୍ଷୀ ପୂର୍ଣ୍ଣିମା ଓ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ଓ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏଥିସହିତ ପରବର୍ତ୍ତୀ ଖବର। ପ୍ରଶ୍ନପତ୍ର ଲିକ୍କୁ ନେଇ ଆସିଲା ବଡ଼ ଖବର। ଓଟିଇଟି ପ୍ରଶ୍ନପତ୍ରକୁ ନେଇ ଆସିଲା ଆଜ୍ଞା ବଡ଼ ଖବର। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। ଗତକାଲି ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ରାୟଗଡ଼ା ଜିଲ୍ଲାର ଏକ୍ସ କ୍ୟାଡେଟ୍ ଶିକ୍ଷକ ସଂଘ ନେତା ବିଜୟ କୁମାର ମିଶ୍ରଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ନେଇ ଉଭୟଙ୍କୁ ମାରଥାନ ପ୍ରଶ୍ନ କରିବ ତଦନ୍ତକାରୀ ଟିମ୍। ପ୍ରଶ୍ନପତ୍ର ଲିକ୍ ସିଣ୍ଡିକେଟ୍ ଖୋଲିପାରେ ରହସ୍ୟ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ତାହାକୁ ନେଇ ଅଧିକ ତଥ୍ୟ ଉଗାଳିବ କ୍ରାଇମବ୍ରାଞ୍ଚ। କଟକ ଜେଏମ୍ଏଫ୍ସି 3 କୋର୍ଟରୁ ଅନୁମତି ମିଳିଥିବାରୁ ଅଭିଯୁକ୍ତ ଦ୍ୱୟଙ୍କୁ ଅଧିକ ପଚରାଉଚରା କରିବା ଲାଗି ଆବଶ୍ୟକୀୟ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ଚୌଦ୍ୱାର ଜେଲକୁ ଆଣିବ। ଏହି 2 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଜିତନ ଓ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଖୋଳତାଡ଼ ହେବ। ସେହିପରି ବିଜୟ ମିଶ୍ରଙ୍କୁ ମଧ୍ୟ ଜେରା କରାଯିବ। ରିମାଣ୍ଡ ଆସୁଥିବା ଦୁଇ ଅଭିଯୁକ୍ତ କିଏ କ'ଣ ପଚାରିବ, ତାହାର ମଧ୍ୟ ତାଲିକା ପ୍ରସ୍ତୁତି କରାଯାଇଛି। ଡିଆଇଜି ବାତୁଲା ଗଙ୍ଗାଧରଙ୍କ ତତ୍ତ୍ୱାବଧାନରେ ଜେରା କରାଯିବ। ତଦନ୍ତକାରୀ ଅଫିସରଙ୍କ ସମେତ କ୍ରାଇମବ୍ରାଞ୍ଚ ଏସ୍ପି, ଅତିରିକ୍ତ ଏସ୍ପି ଓ ମହିଳା ଇନ୍ସପେକ୍ଟରଙ୍କୁ ମିଶାଇ ଟିମ୍ରେ ଛଅ ଜଣ ଅଫିସର ଅଛନ୍ତି। 2 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଓଟିଇଟି ପ୍ରଶ୍ନ ଚୋରି ଓ ବିକ୍ରି ଆଦି ଘଟଣା ବାବଦରେ ଆଉ କିଛି ଭିତିରିଆ ତଥ୍ୟ ସଂଗ୍ରହ କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ପରବର୍ତ୍ତୀ ଖବର ନଜରକୁ ଆସିଲା। ବଡ଼ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଭୁବନେଶ୍ୱରରେ ତିଆରି ହେବ ନୂଆ ବିଶ୍ୱସ୍ତରୀୟ ଷ୍ଟାଡିୟମ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 1000 କୋଟି ଟଙ୍କା। ରବିବାର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତାର ଶୁଭାରମ୍ଭ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ 14ଟି ବ୍ଲକରେ ଉଚ୍ଚମାନର ଷ୍ଟାଡିୟମ ନିର୍ମାଣ କରିବାକୁ ସରକାର ଯୋଜନା କରିଛନ୍ତି। ଏନେଇ ବଜେଟରେ 4124 କୋଟି ଟଙ୍କା ଆକଳନ କରାଯାଇଛି। ସେହିଭଳି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଆମ ଗୌରବର କଥା। କଳିଙ୍ଗ ଷ୍ଟାଡିୟମରେ ଦୁଇ ଦୁଇ ଥର ହକି ଓ ବିଶ୍ୱକପର ସଫଳତାର ସହ ଆୟୋଜିତ କରିଛୁ। ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମିକୁ ଅଧିକ ମଜବୁତ କରିବାକୁ ଆମେ ସଂକଳ୍ପବଦ୍ଧ। ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତା ପରେ ସ୍ୱର୍ଣ୍ଣ ପ୍ରତିଯୋଗିତା ଆୟୋଜିତ କରିବାକୁ ଆମକୁ ସୁଯୋଗ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ପରବର୍ତ୍ତୀ ଖବର, ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। ଏଣିକି 2026ରୁ ନବମ ଶ୍ରେଣୀରେ ଓପନ୍ ବୁକ୍ ଏକ୍ଜାମ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରମାନଙ୍କ ପାଠପଢ଼ାର ପଦ୍ଧତିରେ ପରିବର୍ତ୍ତନ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଓପନ୍ ବୁକ୍ ଆସେସମେଣ୍ଟ କାର୍ଯ୍ୟକାରୀ କରିବାକୁ ବୋର୍ଡ ଅନୁମୋଦନ କରିଛି। ଏହି ପରିବର୍ତ୍ତନ 2026-27 ଶିକ୍ଷାବର୍ଷରୁ ଆରମ୍ଭ ହେବ। ଏହି ଯୋଜନା ଅଧୀନରେ ବର୍ଷକୁ ତିନି ଥର ପେନ୍ ପେପର ପରୀକ୍ଷା ହେବ, ଯେଉଁଥିରେ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଭଳି ମୂଳ ବିଷୟ ଅନ୍ତର୍ଭୁକ୍ତ ରହିବ ବୋଲି ଖବର ମିଳିଛି। ଆଜି ପାଇଁ ଏତିକି। ନମସ୍କାର।